ବିପଦରେ ଓଡ଼ିଶାର ପୁରାତନ ରାଜଧାନୀ। ଅସୁରକ୍ଷିତ ହୋଇ ପଡ଼ିଛି କେଶରୀ ବଂଶର ରାଜା ଜଜାତି କେଶରୀଙ୍କ ସମୟର ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜି। ରାଜା ଜଜାତି କେଶରୀଙ୍କ ସମୟରେ ଯାଜପୁରରେ ହୋଇଥିଲା ଅନେକ ଐତିହ୍ୟର ପ୍ରତିଷ୍ଠା, ସେଥିମଧ୍ୟରୁ ଦଶାଶ୍ୱମେଧ ଘାଟ, ଜଗନ୍ନାଥ ମନ୍ଦିର, ଅଠର ନଳା ଏବଂ ଶୁଭସ୍ତମ୍ଭ ଭଳି ଅନେକ କୀର୍ତ୍ତିରାଜି। ଏଥିସହିତ ଗୁରୁ ନାନକଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବାଉରୀ କୁଣ୍ଡ, ଯାହା ଏବେ ଧ୍ୱଂସାଭିମୁଖୀ। ନା ଏହାର ସୁରକ୍ଷା ପାଇଁ ଚିନ୍ତା କରାଯାଉଛି, ନା ପ୍ରଶାସନିକ ଆନ୍ତରିକତା ଦେଖିବାକୁ ମିଳୁଛି, ଯାହାଫଳରେ ଆଜି ଭାଙ୍ଗି ରୁଜିଗଲାଣି ଅନେକ ପୁରାତନ ଐତିହ୍ୟ। ଧ୍ୱଂସାଭିମୁଖୀ ଏବେ ଯାଜପୁର ସହରର ପୁରୁଣା ଐତିହ୍ୟ ଆଉ କୀର୍ତ୍ତିରାଜି। ତେବେ କିଏ କରିବ ଏହାର ସୁରକ୍ଷା, ତାକୁ ନେଇକି ଏବେ ଉଠିଛି ସାଧାରଣରେ ଅନେକ ପ୍ରଶ୍ନବାଚୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାଜପୁରରେ ନିର୍ମାଣ ଚାଲିଛି ଶହ ଶହ କୋଟି ଟଙ୍କାର ନୂଆ ନୂଆ ପ୍ରକଳ୍ପ, ହେଲେ ଏହାରି ଭିତରେ ବିଲୁପ୍ତ ହେବାକୁ ବସିଲାଣି ଯାଜପୁରର ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜି। ଯେପରିକି ଅଠର ନଳାକୁ ବିଲୁପ୍ତ ପାଇଁ ନିକଟରେ ଚାଲିଛି ବ୍ରିଜ୍ କାର୍ଯ୍ୟ, ଯାହା ସମ୍ପୂର୍ଣ୍ଣ ଭାବେ ବେଆଇନ କାର୍ଯ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଗବେଷକ। ଏହି ସେତୁର ସୁରକ୍ଷା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ ହେବା ଉଚିତ। ବର୍ତ୍ତମାନ ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଅଠର ନଳା ସେତୁର ପ୍ରଶସ୍ତିକରଣ, ତା ଭିତରେ ଯେପରି ଆମର ସେଇ ପ୍ରାଚୀନ ସଂସ୍କୃତି ଅଠରଟି ନଳାର ପୁନରୁଦ୍ଧାର କରିବା ପାଇଁ ପ୍ରୟାସ କରାଯିବା ଦରକାର। ଅନ୍ତତଃ ଯାଜପୁରର ବୁଦ୍ଧିଜୀବୀମାନେ ଖୁସି ହେବେ ଯଦି ତାହାର ପୁନରୁଦ୍ଧାର କରାଯାଇପାରନ୍ତା। ଯାଜପୁର ମେନ୍ କରି ବିରଜା ବୈତରଣୀକି ନେଇକି ଆମେ ଇଏ କରୁଛୁ, ଜଜାତିକି ନେଇକି ଜଜାତି ନଗର କି ଯାଜପୁର ହେଇଛି, କିନ୍ତୁ ସେଥିପ୍ରତି ଜିଲ୍ଲାପାଳ ମହୋଦୟ କି ଏଠି ଲୋକାଲ ଯିଏ ମାନ୍ୟବର ବିଧାୟକ ଅଛନ୍ତି ବହୁତ ଉନ୍ନତିମୂଳକ କାର୍ଯ୍ୟ ଯାଜପୁର ପାଇଁ କରୁଛନ୍ତି, ଏହା ଉପରେ ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହୁଅନ୍ତା। ଅଠର ନଳା ଭାଙ୍ଗି ଏବେ ଏଗାର ନଳାରେ ପରିଣତ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିରର ପୁରାତନ ପ୍ରସ୍ତର ନିର୍ମିତ ପାଚେରୀ ଏବେ ଭାଙ୍ଗି ଗଳି ପଡ଼ିଲାଣି। ସେପଟେ ଶିଖମାନଙ୍କ ଏକମାତ୍ର ଐତିହ୍ୟ ଥିବା ବାଉରୀ କୁଣ୍ଡ ମଧ୍ୟ ମାଟିରେ ମିଶିଗଲାଣି, ଆଉ ଆକାଶକୁ ଚାହିଁ ରହିଥିବା ଶୁଭସ୍ତମ୍ଭ କଥା ନ କହିବା ଭଲ। ଦୃଷ୍ଟି ଆଢୁଆଳରେ ରହିଥିବା ଏହି ସ୍ଥାନଟି ଉପରେ ମଧ୍ୟ କାହାର ନଜର ପଡ଼ୁନି। ତେବେ ଗୋଟିଏ ପଟେ ସହରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ପୁରାତନ ଐତିହ୍ୟ ଦିନେ ଇତିହାସ ହୋଇଯିବ ତାହା ଅନିବାର୍ଯ୍ୟ। ଏନେଇ ଯାଜପୁର ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପ୍ରଶାସନର ଦାୟିତ୍ୱ, ଏଥିପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ବିଭାଗ ରହିଛି, ଖୁବ୍ ଶୀଘ୍ର ଏହା ଉପରେ ଆଲୋଚନା କରାଯିବ। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ଯାଜପୁରର ଐତିହ୍ୟର ସୁରକ୍ଷା କରିବେ ସ୍ଥାନୀୟ ପ୍ରଶାସନ ଆଉ ନେତୃତ୍ୱ ନେଇଥିବା ରାଜନେତା? ଏ ପୁରାତନ ମନ୍ଦିର ହିସାବରେ ଏସବୁ ଯେମିତି ରହିଛି ସୁରକ୍ଷିତ, ତେଣୁ ସେମିତି ପାଚେରୀଟି ରହିବ ଯେମିତି, ତେଣୁ ଭଲରେ ତିଆରି ହୋଇଯାଉ ଏବଂ ସେମିତି ସମସ୍ତେ, ଆଉ ଏପଟେ ଯେଉଁ ଗାଡ଼ି ଘୋଡ଼ା ଡଫର ଫଫର ଯାଉଛି ଏକୁ ବି ବନ୍ଦ କରାଯାଉ, ତା ପାଇଁ ଏସବୁ ଜିନିଷ ଗଳି ପଡ଼ୁଛି ଇଏ। ତାପରେ ଇଏ ରୋଷେଇ ଘର, ଠାକୁରଙ୍କ ରୋଷେଇ ଘର ହେଉଛି ପାଚେରୀ କତିକି, ତେଣୁ ସେ ରୋଷେଇ ଘରରେ ଯେତେବେଳେ ପଡ଼ିଲା କ'ଣ ନା କାନ୍ଥ, ତେଣୁ ରୋଷେଇ ଘର ଏସବୁ ଗୋଟେ ଇଞ୍ଚ ଘୁଞ୍ଚି ଆସିଛି, ତେଣୁ ଆମେ ବଡ଼ ଅସୁବିଧାରେ ସେଠି ହେଉଛି ନୀତି କାନ୍ତ କରୁଛୁ। ପୂର୍ବ କୀର୍ତ୍ତିରାଜି ଗୁଡ଼ିକ ଅଛି, ସେଗୁଡ଼ିକର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ଏବେ ତ ବିରଜା ମନ୍ଦିର କାମ ଚାଲିଛି, ଆଉ ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଆମର ଯୋଜନା ରଖାଯାଇଛି, ଜଗନ୍ନାଥ ମନ୍ଦିରର ଆଉ ପୁନର୍ବିନ୍ୟାସ କରାଯିବ, ଆଉ ଟିକେ ଭଲ କରାଯିବ, ତାଙ୍କୁ କରିଡ଼ର ବଢ଼ାଯିବ। ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଉଛି, କୌଣସି କୀର୍ତ୍ତିରାଜିକୁ ପୁରାତନ କୀର୍ତ୍ତିରାଜି ଯେମିତି କ୍ଷତି ନ ହେବ ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ବିଭାଗ ମଧ୍ୟ ସଜାଗ ଅଛି। ଯେଉଁ ଯେଉଁ ଜାଗାରେ ଆମ ପାଖରେ ଆସୁଛି ଏମିତି ଅଭିଯୋଗ ଆସୁଛି କିମ୍ବା ସଜେସନ ଆସୁଛି, ତାଙ୍କୁ ଆମେ ବିଚାର କରୁଛୁ, ବିଭାଗ ସାଙ୍ଗରେ କଥା ହେଇକି ତାକୁ ପୁନରୁଦ୍ଧାର ଏବଂ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ। ଧ୍ୱଂସାଭିମୁଖୀ ଯାଜପୁରର ପୁରାତନ ଐତିହ୍ୟ ଆଉ କୀର୍ତ୍ତିରାଜିର ସୁରକ୍ଷା କରିପାରିବେ ତ ସରକାର, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।